କୋଡ଼ ଖାଉଛି କାକଡ଼ କଷି ଶଙ୍ଖ ବଜାଉଛି ପୁଷି ମାଉସୀ ସାଥିରେ ଆଣିଛି କଙ୍କଡ଼ା ଗୋଡ଼ ଦାନ୍ତରେ କରୁଛି ସେ କଡ଼ କଡ଼ ଅଙ୍ଗ ଭଙ୍ଗି କରି ଭଲୁକ ରାଜା ନାଚୁଅଛି ଶୁଣି ତେଲିଙ୍ଗି ବାଜା ନେଉଳ ପିନ୍ଧିଛି ଛୋଟ ଜଙ୍ଗିଆ ମୟୂରର ଦେହ ରଙ୍ଗ ରଙ୍ଗିଆ ସଞ୍ଚାର ଚାହିଁଛି ଉପରେ ଥାଇ ଅନ୍ଧାରେ ମୂଷାକୁ ନେବ ଉଠାଇ ହେଲା ବର୍ତ୍ତମାନ ମୁଁ ଗୋଟେ ପାଦ ବୋଲିବି ଆପଣ ତା ପର ପାଦ ବୋଲିବେ ମନେ ନାହିଁ ସେଥିପାଇଁ ବହି ଦେଇକି ସମସ୍ତେ ବହି ଆସିଲି ପଢିଲା ବେଳେ ବହି ଜଣେ ଜଣେ ଟିକେ ଆରମ୍ଭ ବହି